ଶୁଣିଲି ଭଙ୍ଗା ହୃଦୟରେ କବିତା କୁଆଡ଼େ ବହୁତ ସୁନ୍ଦର ଲେଖାଯାଇପାରେ। ହେଲେ ଲାଭ କ'ଣ ଯେ? କବିତା ତ ଗୋଟେ ମିଛେଇ ଝିଅର ନା। କହିବାକୁ ତ ବହୁତ କିଛି ଚାହେଁ, ହେଲେ କୋଉଠି କହିପାରିଛି? ହଁ ସତ କି ମତେ ତ ରହିବାକୁ ହବ ତମ ବିନା, ହେଲେ କୋଉଠି ରହିପାରିଛି? ତମେ ଥିଲେ ଦେଖନ୍ତ ସେ ଲୁହର ତାଣ୍ଡବ, ଦେଖିଲେ ବୁଝନ୍ତ ସେ ହସର ବାଧ୍ୟତା, ଛଳ ଛଳ ଆଖିର ଅପାରଙ୍ଗ ମତ। ତମ ବିନା ଜିଇବା ତ ସମ୍ଭବ ହିଁ ନଥିଲା, ହେଲେ କଣ କରିବି ଯେ ତମ ପାଇଁ ମରି ବି ତ ପାରୁନି। ତମେ ବୁଝିପାରିବନି ଲୋ, କେତେ ଭଲ ଲାଗେ ଯେତେବେଳେ ଲୁହ ପୋଛି ହେଇଯାଏ। ଦେଖ, ଯଦି ଘର ଭାଙ୍ଗିବାର ଦଣ୍ଡ ମିଳୁଛି ତ ମନ ଭାଙ୍ଗିବାର ବି ମିଳୁନା। ଯଦି ମୋର ଶରୀରକୁ ଲୁହ ମିଳୁଛି, ଏ ମଢା ଭାବନାକୁ ଟିକେ କୋହ ମିଳୁନା। ମୁଁ ଠିକ ଜାଣିଛି ତମେ ଲକ୍ଷେ ଚୋଟ ସହି ଯାଇପାର, କିନ୍ତୁ ନୀରବତା ନୁହଁ। ଛାଡ଼, ମୁଁ ତ ଆଉ ସେ ମୁଁ ହେଇନାହିଁ, ଆଉ ଏକ ମୁଁ ହେଇଯାଇଛି। ତମେ ବି ଆଉ ଏକ ତମେ ହେଇଯାଅ। ଚୁପ୍ ରହି କାନ୍ଦିବା ଶୁଭେନି ସିନା, ହେଲେ ଛାତିକୁ ଥରେଇ ଦିଏ ଥରକୁ ଥର। ଜାଣିଛି ସହକାରଣେ ରାତିଟିଏ ଚେଇ ରହିବା ଠାରୁ ମୃତ୍ୟୁ 100 ଗୁଣରେ ଶ୍ରେୟସ୍କର। ସତରେ ଏ ଜୀବନଟା ଗୋଟେ ନାଟକ। ଆଉ ସେ ନାଟକର ନାଁ ସ୍ୱାର୍ଥପର। ସ୍ୱାର୍ଥ ଥିବା ଯାଏ ରଙ୍ଗୀନ ବେଶ, ସ୍ୱାର୍ଥ ଶେଷ ତ କାହାଣୀ ଶେଷ। ମଞ୍ଚ ଅନ୍ଧକାର, ମଞ୍ଚ ଅନ୍ଧକାର।